ମାଛ ହେଲା କଟା ବେସର ହେଲା ବଟା ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା ଦେହରେ ତୋର ପଡ଼ିଛି ବୋଲି ବୟସର ଛିଟା ତୁ ଉଠଉଛୁ ତୁ ପକଉଛୁ ତୁ ଉଠଉଛୁ ପକଉଛୁ ସାରା କଟ କଟା ଆରେ ମାଛ ହେଲା କଟା टाई टाई खरा पुणी बरसा असरा तोर मोर पिरती तो कटक दसरा लो Please like, share and subscribe my channel.